सकलेश्वर महादेव 18तम विश्वशांति यज्ञ अनुष्ठित बमिखाल स्थित सकलेश्वर महादेव मंदिर 18तम वार्षिक यज्ञ समापन हो बाबुली महापात्र और शिव मिश्र पौरोहित्यरे अनुष्ठित कार्यक्रम में विश्वशांति निमित्त यज्ञ पूर्णाहुति महादेव पूजा होता। उक्त कार्यक्रम में मंदिर कमिटी पक्षर प्रफुल्ल रथ निमा महांती कमल महांती तापस महापात्र डीके पाइकराय प्रमुख उपस्थित रही सहयोग करते शेषे प्रसाद वितरण सहित सांस्कृतिक कार्यक्रम परिवेशन करा। भुवनेश्वर अरविंद त्रिपाठी रिपोर्ट उत्कल बुलेटिन। हमर यज्ञ आज 18 वर्ष होगा 2005 से हनुमान प्रतिष्ठा सपेश्वर मंदिर 22 वर्ष सब भक्त मंडल सहयोग यज्ञ हो प्रभु अशेष आशीर्वाद अच्छे ना तिष्ठा बैकुंठे जोगी ना हृदय मधुभक्त्या तत्गारी तत्तिष्ठा ना हृदय प्रभु कहले जोगी मान हृदय न थाए बैकुंठे न थाए जो मत भक्त डाकनी उपस्थित हुए आम ये प्रभु सबल अच्छा जो भक्त जहाँ मनोवांसा कर पूर्ण हो प्रत्येक वर्ष मत इंद्र वृष्टि हो आज 18 वर्ष सीमित हो इमी प्रभु आशीर्वाद था भक्त मंडल सहयोग था जुग जुग एम प्रभु यज्ञ चल था विश्व कल्याण पूर्णा सन्या सतटा भजन समारोह प्रसाद सेवन तीन चार हजार लोक प्रसाद सेवन अच्छे प्रसाद सेवन सब मैंने प्रकृत कह ଭୂମିକାଲ ସ୍ଥିତ ହନୁମାନ ମନ୍ଦିର ଶୁକ୍ଳେଶ୍ୱର ମନ୍ଦିରରେ 18 ବର୍ଷ ହେଲା ମୁଁ ମଧ୍ୟ ପାର୍ଟିସିପେଟ୍ କରୁଛି ବହୁତ ଶାନ୍ତି ଶୃଙ୍ଖଳା ଭାବେ ଏଠୁ ଏକତ୍ରିତ ହୋଇକି ସବୁ ଭକ୍ତଜନ ଏକତ୍ରିତ ହୋଇକରି ଏଠି ବଡ଼ ଶୃଙ୍ଖଳିତ ଭାବେ ବିଶ୍ୱ କଲ୍ୟାଣ ପାଇଁ ବୋଲିକରି ହନୁମାନ ପାଖରେ ପ୍ରେୟର ହେଉଛି ହନୁମାନ ଜୟନ୍ତୀ 5 ଦିନ ଧରି 4 ଦିନ 5 ଦିନ ଧରି ଚାଲେ ବହୁତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ତେଣୁକରି ଭକ୍ତ ମଣ୍ଡଳୀ ବହୁତ ନିଜ ତରଫରୁ ଆନନ୍ଦ ଅନୁଭବ କରନ୍ତି ଏଣ୍ଡ ପରିବାର ସହିତ ସମସ୍ତେ ପାର୍ଟିସିପେଟ୍ କରନ୍ତି। ଜୟ ବଜରଙ୍ଗ ଭାଇ ଆପଣ କ'ଣ କହିବେ ଯଜ୍ଞ ସମ୍ପର୍କରେ କହିବ ସର୍ବେ ଭଗବନ୍ତୁ ସୁଖୀନ ସର୍ବେ ସନ୍ତୁ ନିରାମ ସର୍ବେ ଭଦ୍ରାଣି ପଶ୍ଚିମ ମା ପଶ୍ଚିମ ଏଇ ଯଜ୍ଞର ଉଦ୍ଦେଶ୍ୟ ହେଲା ସମସ୍ତେ ଆମର ପ୍ରତିବର୍ଷ ଅକ୍ଷି ତୃତୀୟାରୁ ଏହା ଆରମ୍ଭ ହୁଏ 4-5 ଦିନ ପରେ ହୁଏ ଆଉ ଆମ ଏଠିକାର ସବୁ ସ୍ଥାନୀୟ ବାସିନ୍ଦା ଏଥିରେ ପୂର୍ଣ୍ଣ ସହଯୋଗ କରନ୍ତି। ଆମେ ସକଳେଶ୍ୱର ମହାଦେବ ମନ୍ଦିର ଯଜ୍ଞ ହେଉଛି ଯଜ୍ଞ ସମୟରେ କ'ଣ କହିବେ? ଆଜ୍ଞା ମୁଁ ଏଠି ପ୍ରାୟ 3-4 ବର୍ଷ ହେଲା ଆସିଛି ସକଳେଶ୍ୱର ମହାଦେବ ମନ୍ଦିର ଆଜି ହେଉଛି ଯଜ୍ଞ ଚାଲିଛି ଅକ୍ଷିତୃତୀୟା ଠାରୁ ଆଜି ତା'ର ପୂର୍ଣ୍ଣାହୁତି ଦିବସ ସବୁଠୁ ଖୁସି ଲାଗୁଛି ଯେ ପ୍ରତିବର୍ଷ ଦୀର୍ଘ 18 ବର୍ଷ ଧରି ଗୋଟେ କାର୍ଯ୍ୟକ୍ରମକୁ ଏଠାର ବାସିନ୍ଦା ଆଉ ମନ୍ଦିର କମିଟି କରିଆସୁଛନ୍ତି ବିଶ୍ୱଶାନ୍ତି ପାଇଁ ସମସ୍ତଙ୍କର ଆଗ୍ରହ ପ୍ରକାଶ କରିଛନ୍ତି ତ ସେଥିପାଇଁ ମୁଁ ମନ୍ଦିର କମିଟି ଆଉ ଏହାର ବାସିନ୍ଦାକୁ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି ଆଉ ଭଗବାନ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହି କାର୍ଯ୍ୟକ୍ରମ ଆହୁରି ବର୍ଷ ଧରି ଚାଲୁ ରହୁ। आगे चलते